ଆଗରୱାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୁଁ ସାର୍ଟିଫିକେଟ୍ ଗୋଟେ ଲାଗି ସାଇନ୍ ମାରିବା ପାଇଁ ଆସିଥିଲି, ମେଡ଼ିକାଲ କିଟ୍ ସାର୍ଟିଫିକେଟ୍ରେ ସାଇନ୍ ମାରିବା ପାଇଁ ଆସିଥିଲି। ସେ ଡକ୍ଟର ନେଇକି ଗଲାକୁ ନେଇକି ସାଇନ୍ କରିଦେବ ହେଲାକି ପଇସା ମାଗିଲେ, 200 ଟଙ୍କା ମାଗିଲେ ଗୋଟେ ସାଇନ୍ ପାଇଁ। ତାପରେ ଦୁଇଟା କରିଦେବ ହେଲାକି 400 ଟଙ୍କା ଦେବ ବୋଲି ନେଇକି ଦୁଇଟା କରିବି ବୋଇଲେ, କିନ୍ତୁ ମୋର ପାଖରେ ଆଜ୍ଞା ପଇସା ତ ନେଇଥିନା। ତ ସେମାନେ କହିଲେ ଯେ ଆଜ୍ଞା 200 ଟଙ୍କା ନିଅ ଆରୁ ସାଇନ୍ ମାରିଦିଅ ଦୁଇଟା ବୋଇଲାକୁ, ସେମାନେ କିଛି ସାଇନ୍ ନେଇ କରେ, ଯହ ପଇସା 400 ଟଙ୍କା ଦେବ ବୋଲି ଆଜ୍ଞା ସାଇନ୍ ମାରିବି ବୋଇଲାକୁ ପଳେଇ ଆଇଲି। କେନ୍ ଡକ୍ଟର? ଦୀନବନ୍ଧୁ ସାହାଣୀ ସାର୍, ଦୀନବନ୍ଧୁ ସାହାଣୀ ସାର୍। ସେମାନେ ମୋ ସାମ୍ନାରେ ବି ଆଜ୍ଞା 2-3 ଜଣ ପାଖରୁ ପଇସା ନେଲେ, ଗୋଟେ ରୋଗରୁ 1600 ନେଲେ। ଆଉ ତାପରେ ଗୋଟେ ଚେକଅପ୍ କରିବା ପାଇଁ ବୁଢ଼ୀ ଗୋଟେ ଆସିଥିଲେ, ସେମାନଙ୍କୁ ବି 100 ଟଙ୍କା ନେଲେ। ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାର୍, ଫ୍ରିରେ କରବାର କଥା ନା, ସେମାନେ ପଇସା ନେଉଛନ୍। ଆଉ ତାପରେ ତାଙ୍କର ବ୍ୟବହାର ବି ଆଜ୍ଞା ଠିକ୍ ନାହିଁ,